ଏଇଟା କାହିଁ ଶୁଆନି ରୋଜିରା ଅଛି ଖାଇବା ହୁଏ ନା ସିଏ କାହିଁ ନାହିଁ ଖାଇଲା ଅଛି ତ ଖାଇଦେ ତମେ ଖାଇବୁନୁ ଆଉ କହିଦେବି ସିଏ ଖାଇବ ସିଏ 4-6 ମାସ ଛୁଆ ଇଟିଲି ଖାଇବ ତୁ ଖାଉନି ସେ ଇଟିଲି ଖାଇବ ନା କ'ଣ ଦି ଭଉଣୀ କରୁଛ କିରେ ପାଡୁଛି କିଏ ପାଡୁଛି ତୁ ପାଡୁଛୁ ନା ସିଏ ପାଡୁଛି ପକାନି କାଟି ଦବୁ ହିନ୍ତି ତା ପେଟ କାଟିବ ତ ଠିଆ କଲୁ ପଡ଼ିଯିବ ସେମିତି ଠିଆ କରିକି ନଚେଇ ଦେ ଟିକେ କାହିଁ ଶୁଆନି এইটা শোন দেখে এই